ବିଭିନ୍ନ ସମୟରେ ବିବାଦରେ ଥିବା ବ୍ୟାସନଗର ପୌରପାଳିକାର ଏଭଳି ଦୃଶ୍ୟ ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ଦୃଶ୍ୟଟିକୁ ଦେଖନ୍ତୁ। କିପରି ବିଜେଡିରୁ ନିର୍ବାଚିତ ହୋଇଥିବା ବ୍ୟାସନଗର ପୌରାଧ୍ୟକ୍ଷ କାର୍ଯ୍ୟରତ ବ୍ୟାସନଗର ନିର୍ବାହୀ ଅଧିକାରୀଙ୍କ ଉପରକୁ ଫାଇଲ ଫୋପାଡୁଛନ୍ତି। ଖାଲି ସେତିକି ନୁହେଁ, ରାତି ଅଧିଆ ବଦଳି ମଧ୍ୟ କରାଯାଉଛି। ଗୋଟେପଟେ ବ୍ୟାସନଗର ପୌରବାସୀଙ୍କ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏଭଳି ଚିତ୍ର ପୌରପାଳିକା ଆଉ ବ୍ୟାସନଗରକୁ ନିନ୍ଦିତ କରୁନି ତ? ଏଇଟା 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 ଏଇଟା